ପ୍ରସିଦ୍ଧ କ୍ରିକେଟ୍ ଖେଳାଳି ଆଣ୍ଡ୍ରିଓ ସାଇମନ୍ସଙ୍କ ମୃତ୍ୟୁ କ୍ରିକେଟ୍ ପ୍ରେମୀଙ୍କୁ ବେଶ୍ ଦୁଃଖ ଦେଇଛି। ତାଙ୍କର ଉଚ୍ଚକୋଟୀର ଖେଳକୁ ନେଇ କ୍ରିକେଟ୍ ପ୍ରେମୀ ମହଲରେ ସେ ସ୍ୱତନ୍ତ୍ର ସ୍ଥାନ ରଖିଥିଲେ। ଏଭଳି ଦୁଃଖଦ ମୃତ୍ୟୁକୁ ନେଇ ବାଲୁକା ଚିତ୍ରକଳାରେ ଗଭୀର ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ବାଲୁକା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ଏହି ବାଲୁକା ଚିତ୍ରକଳା ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ କରିଛନ୍ତି। ଏହି ବାଲୁକା ଚିତ୍ରକଳାକୁ ଦେଖିବାକୁ ପର୍ଯ୍ୟଟକଙ୍କ ବେଶ୍ ଭିଡ଼ ହୋଇଥିଲା ବେଳାଭୂମିରେ।